ଆଜି ଯେଉଁ ଓଡ଼ିଶା ପତ୍ରକାର ସଂଘର ଦ୍ୱିତୀୟ ବାର୍ଷିକ ଉତ୍ସବକୁ ମୋତେ ନିମନ୍ତ୍ରଣ କରାଯାଇଥିବାରୁ ମୁଁ ସମସ୍ତଙ୍କ ପାଖରେ ଆଜି କୃତଜ୍ଞତା ଜ୍ଞାପନ କରୁଛି। ପ୍ରଥମ କଥା, ସବୁ ସାମ୍ବାଦିକ ବନ୍ଧୁମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହିତ ମୋ ପାଖରେ ମୋ ଦ୍ୱାରା ସରକାରୀ ଚାକିରିରେ ଥାଇକି ଯେତିକି ସମସ୍ୟାର ସମାଧାନ ହୋଇପାରିବ ମୋ ସାମ୍ବାଦିକ ଭାଇମାନଙ୍କର ମୁଁ କରିବା ପାଇଁ ପ୍ରତିଶ୍ରୁତି ଦେଉଛି। ଆଗକୁ ଯେକୌଣସି ପତ୍ରପତ୍ରିକାରେ ଯେକୌଣସି ପ୍ରକାର ଖବର ବାହାରିବା ଆବଶ୍ୟକ ଅଛି, ସରକାରୀ ନ୍ୟୁଜ୍ ଯଦି ମୋ ଦ୍ୱାରା ସମ୍ଭବ ହୁଏ, ଯେତେବେଳେ ଯେଉଁ ଆବଶ୍ୟକତା ପଡ଼ିବ ତାକୁ ମୁଁ ଯୋଗାଇ ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଉଛି।